ଦେଖନ୍ତୁ, ଗୋଟେ ଆମେ ସମସ୍ତେ ଓଡ଼ିଶାର ଗର୍ବ ଗରିମା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇକି ଓଡ଼ିଶା ରାଜ୍ୟ ଗର୍ବ କରେ, ସେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ମୋହନ ଚରଣ ମାଝୀ ସଭାରେ ଠିଆ ହେଇକିନା ଯୋଉ ଭାବରେ ଅପଶବ୍ଦ ବ୍ୟବହାର କରୁଛନ୍ତି, ଯୋଉ ଭାବରେ ସେ ଗୋଟେ ଲାଙ୍ଗୁଏଜ ଯୋଉଟା ଆମର ରହେ, କୋଉ ଶାଳୀନତା ରଖିକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିବା ଦରକାର। କାରଣ ସଭାରେ ଯେତେବେଳେ ଠିଆ ହଉଛନ୍ତି, ସେ ଓଡ଼ିଶା ରାଜ୍ୟର ଗର୍ବ, ସେ ଆମ ମାନଙ୍କର ଗରିମା। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର କଥାବାର୍ତ୍ତା ଯୋଉ ଥାଏ, ଯେତେବେଳେ ଆମେ କହୁ ଗୋଟେ ସଭାରେ ଠିଆ ହେଲେ ମୁଖ୍ୟମନ୍ତ୍ରୀ କଣ ଭାଷା କହିବା ଦରକାର ଅଛି, ତାହା ଜନସମୂହରେ କୋଉଠି ନା କୋଉଠି ସଭା ସମିତିରେ ଆମେ ସମସ୍ତେ ସେଇ ଭାଷା ଶିଖିଥାଉ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ସେଇ ଭାଷା କୁ ନିଜର ବ୍ୟବହାର କରୁଛନ୍ତି, ଯୋଉ ଅପଶବ୍ଦ ବ୍ୟବହାର କରୁଛନ୍ତି, କୋଉଠି ନା କୋଉଠି ତାହା ଓଡ଼ିଶାବାସୀଙ୍କୁ ବହୁତ ଦୁଃଖ ପ୍ରଦାନ କରୁଛି। ଆଉ ସେଇ ହିସାବରେ ଓଡ଼ିଶାବାସୀ ମାନେ ଚାହୁଁଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଭାଷାରେ ସଂଯମତା ରଖନ୍ତୁ। ଆଉ ଓଡ଼ିଶାବାସୀ ହିସାବରେ ଆମେ ଆସିଥିଲୁ, ଯେତେବେଳେ ସିଏ ଗୋଟେ ଗାଣ୍ଡୁ ଗୋଟେ ଶବ୍ଦ ବ୍ୟବହାର କରିଥିଲେ, ସେଇ ଗାଣ୍ଡୁ ଶବ୍ଦକୁ ଆମେ ସମସ୍ତେ ମିଶିକି ଓଡ଼ିଶାବାସୀ କହିଲେ ଗାଣ୍ଡୁ ଶବ୍ଦକୁ ଆମେ ବ୍ୟବହାର କରିବା ନାହିଁ। ମୁଖ୍ୟମନ୍ତ୍ରୀ ହିସାବରେ ସେ ଯୋଉ ଭାବରେ ଗୋଟେ ଭାଷାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ସେଇ ହିସାବରେ ଆମକୁ କୋଉଠି ଖରାପ ଲାଗିଛି। ଆପଣ ଜାଣିଥିବେ ଗୋଟେ ବୈଷମ୍ୟତା ଥାଏ, ମାନେ ରେସିଜିମ୍ ଯୋଉଟା କୁହାଯାଏ। ଆମେ କହିବା ଗୋରା କଳା, ଆମେ କହିବା ଗୋଟେ ଝିଅର କଲରକୁ ନେଇକି ଆମେ କହିବା, ଯୋଉ ଭାବରେ ରିମାର୍କ ଦଉଛନ୍ତି, ତାକୁ କୋଉଠି ନା କୋଉଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆମକୁ ଖରାପ ଲାଗୁଛି। ଆମ ମୁଖ୍ୟମନ୍ତ୍ରୀ ଯଦି ଏଇ ବିଚାରରେ ରହିବେ, ଏଇ ଚିନ୍ତାଧାରାରେ ରହିବେ, ତାହେଲେ ଆମେ ଓଡ଼ିଶାକୁ ଭାରତ ବର୍ଷରେ 1 ନମ୍ବର କେମିତି କରିବା? ଏଇ ପ୍ରଶ୍ନ ଯେତେବେଳେ ଆସିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଆମେ ସମସ୍ତେ ତାଗିଦ କରିବା ପାଇଁ ଆମେ ଆସିଲୁ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଭାଷା ଆଉ ଯେତେବେଳେ ଭେଦଭାବ ରିମାର୍କ ଦଉଛନ୍ତି, ଗୋରା କଳାର ବୈଷମ୍ୟତା ଆଣୁଛନ୍ତି, ସେ ତାଠୁ ନିବୃତ୍ତ ରହିବା ଦରକାର ଅଛି। ଆଉ ଆଇନଗତ ଆପଣ ଯଦି ଦେଖିବେ 296, ଯଦି ଆମେ କି ଆପଣ ଗାଳି କଲା ବେଳକୁ ଆମକୁ 296 BNS ଲାଗିଯାଉଛି, ଆମକୁ ଲାଗିଯାଉଛି। ରାସିଜିମ୍ ଯେତେବେଳେ ଆସୁଛି, ଆମକୁ 356 ଆମର BNS ଲାଗିଯାଉଛି। ସେତେବେଳେ ଲଗାଉଛି ଗୋଟେ ଆପଣ ଆଇନଗତ ଧାରାରେ ତାଙ୍କୁ ଦଣ୍ଡିତ କରାହଉଛି ଯଦି ଆମେ ଅପଶବ୍ଦ ବ୍ୟବହାର କରୁଛୁ, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ। ତାହେଲେ ଏଠି ମୁଖ୍ୟମନ୍ତ୍ରୀ କାହିଁକି ଦଣ୍ଡିତ ହେବେନି? କାହିଁକି ମୁଖ୍ୟମନ୍ତ୍ରୀ ପାଇଁ ଆଇନ କାନୁନ ଆମ ଦେଶରେ ସମାନ, ଏଭ୍ରି ୱାନ୍ ଆମର ସିଟିଜେନ। ଆଉ ଆପଣ ଯଦି ପଢିବେ BNS ଧାରା 356 ପଢିବେ, ସେଥିରେ ଲେଖା ହେଇଛି କି, ଦେଖନ୍ତୁ ମୁଁ ପଢି ଦଉଛି, ଲେଖା ହେଇଛି 352 of BNS, this section deals with, this section state that whoever intentionally insult and thereby gives provocation, ମାନେ ଜଣକୁ ଇନସଲ୍ଟ କରିବା, ସେକ୍ସନ 352 ଅଫ BNS ରେ କୁହାଯାଇଛି, ଯଦି ଆମେ whoever କିଏ ବି ଯଦି ଇଣ୍ଟେନସନାଲି ଜଣକୁ ଇନସଲ୍ଟ କରିବ, ତାହେଲେ ସେକ୍ସନ BNS attract ହବ। 296 ଅପଶବ୍ଦ ବ୍ୟବହାର କଲେ ମଧ୍ୟ ଆଟ୍ରାକ୍ଟ ହବ। ତାହେଲେ ଏଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଇନସଲ୍ଟ କରୁଛନ୍ତି, ଯେତେବେଳେ ପାଣ୍ଡୁ ଗାଣ୍ଡୁ କହୁଛନ୍ତି, ସେ କାହାକୁ ନା କାହାକୁ ଇନସଲ୍ଟ କରୁଛନ୍ତି। ଏଇଥିରୁ BNS section ଧାରା ଯେତେବେଳେ ଆମେ 352 ପଢୁଛୁ, ସେତେବେଳେ ଲାଗୁଛି କୋଉଠି ନା କୋଉଠି ଆମ ଦେଶରେ ଆଇନ କାନୁନ ବ୍ୟବସ୍ଥା ଭିତରେ ଆମେ ସମସ୍ତଙ୍କୁ ଠିକ କୋଉଟା ଭୁଲ କୋଉଟା ଜଣେଇଦେବା ଦରକାର ଅଛି। ମୁଁ ଏଠି ଗୋଟେ ଓଡ଼ିଶାବାସୀ ହିସାବରେ ଆସିଛି। ମୁଁ ଚାହୁଁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମିତି ଶବ୍ଦ ବ୍ୟବହାର କରନ୍ତୁ ଯୋଉଥିରେ ଆମେ ମାନେ ପ୍ରେରଣା ପାଇବୁ, ଆମ ଓଡ଼ିଶା 1 ନମ୍ବର ରାଜ୍ୟ ଭାରତ ବର୍ଷରେ ହବ। ନା କି ଏଇ ଭାଷା ଖରାପ ଶବ୍ଦ ବ୍ୟବହାର କରିକିନା ଆମ ରାଜ୍ୟ କେବେ 1 ନମ୍ବର ହବନି। ଏଇଥିରୁ ମୁଖ୍ୟମନ୍ତ୍ରୀ ଯଦି ନିବୃତ୍ତ ନ ରହିବେ, ଆମେ ସମସ୍ତେ ମିଶିକି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ସଭାରେ ଠିଆ ହେଇକିନା ଓଡ଼ିଶାର ଗର୍ବ ଗରିମାକୁ ଯୋଉ ନଷ୍ଟ କରୁଛନ୍ତି, ଆମେ ତାକୁ କରେଇଦେବୁନି। ଓଡ଼ିଶା ମୁଖ୍ୟମନ୍ତ୍ରୀ ଜଣକୁ ନୁହେଁ, ଓଡ଼ିଶାର ଲୋକଙ୍କୁ ବୁଝାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସିଏ ହେଲେ ଓଡ଼ିଶାର ଗର୍ବ ଆଉ ଗରିମା। ଯେତେବେଳେ ଓଡ଼ିଶାର ଗର୍ବ ଗରିମା ସମ୍ବିଧାନିକ ପୋଜିସନରେ ରହିକି ଯଦି ମୁଖ୍ୟମନ୍ତ୍ରୀ ନିଜର ଭାଷାର ସଂଯମତା ରଖିପାରୁନାହାନ୍ତି, ତାହେଲେ ଆପଣମାନେ ଭାବନ୍ତୁ ଆମେ ସାଧାରଣ ଜନତା ଶିଖିବୁ କଣ? ଏଇ ପ୍ରଶ୍ନ ସହିତ ଓଡ଼ିଶାବାସୀ କି ଆଜି ମୁଁ ଦେଖିବାକୁ ଚାହୁଁଛି, ଆମେ ସମସ୍ତେ ମିଶିକି ଆମ ମୁଖ୍ୟମନ୍ତ୍ରୀକୁ ଆମେ କହିବା ସଭା ସମିତିରେ ଏମିତି ଭାଷା ପ୍ରୟୋଗ କରନ୍ତୁ ଯାହା ଓଡ଼ିଶାବାସୀଙ୍କୁ ଗର୍ବ ଅନୁଭବ କରିବ। ତେଣୁକରି ଆମେ ଆସିଥିଲୁ, ଗୋଟେ FIR ଦେଇଥିଲୁ ସେକ୍ସନ 352 BNS ଆଉ 296ରେ, ଯୋଉଥିରେ ଆପଣ ଦେଖିଥିବେ ଜଣକୁ ଗାଳି କରିବା ଆଉ ଜଣକୁ ଇନସଲ୍ଟ କରିବା। ଯଦି ପୁଲିସ ଆକୁ FIR register ନ କରିବ, ଆମେ ଆଗକୁ ତୀବ୍ର ଆନ୍ଦୋଳନ କରିବୁ ଓଡ଼ିଶାବାସୀ ହିସାବରେ। କାରଣ ଏଠି ଓଡ଼ିଶା ଅପମାନ ହଉଛି କୋଉଠି ନା କୋଉଠି। ଓଡ଼ିଶାବାସୀ ଆମେ ଯଦି କାହାକୁ ସଭା ସମିତିରେ ଇନସଲ୍ଟ କରିବା, ଡେରୋଗେଟିଭ ଷ୍ଟେଟମେଣ୍ଟ କହିବା, ତାହେଲେ ସେମାନେ ଆଇନଗତ ଧାରାରେ ଦଣ୍ଡିତ ହେବେ। କାରଣ ଅଲ୍ ଆର୍ ଇକ୍ୱାଲ, ଆମର ଆଇନ ସମସ୍ତ ପାଇଁ ସମାନ ଅଛି। ଆମେ ସମସ୍ତେ ଆଉ ଭାରତର ନାଗରିକ ହିସାବରେ ଯିଏ ବି ଅପରାଧିକ କାମ, ଅପରାଧିକ କାର୍ଯ୍ୟ କରିବ, ତାଙ୍କୁ ଦଣ୍ଡିତ କରିବା ପାଇଁ ଆଇନ ବ୍ୟବସ୍ଥା ଅଛି। ସେଇ ହିସାବରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁରେ FIR ଦେବା ପାଇଁ ଆସିଛୁ। ଆଗକୁ ଦେଖିବାକୁ ରହିଲା ମୁଖ୍ୟମନ୍ତ୍ରୀ ତାଙ୍କର ପୁଲିସ ଡିପାର୍ଟମେଣ୍ଟକୁ କଣ କହୁଛନ୍ତି, ତାଙ୍କ ପାଇଁ ଆଇନ ଅଲଗା ନା ତାଙ୍କ ପାଇଁ ଆଇନ ସମାନ ରହୁଛି। ଆମେ ଏଇ ଓଡ଼ିଶାବାସୀ ଆମେ ଦେଖିବା କି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କ ନାଁରେ FIR register ହଉଛି ନା FIR register ହଉନି। ଏଇଥିରୁ ରହିଲି।